ନିରାଶା ଭିତରେ ଆଶାର ଆଲୋକ। ଭାରତରେ ବଢ଼ିଲା ଆରୋଗ୍ୟ ହାର, ନୂଆ ସଂକ୍ରମଣ ସଂଖ୍ୟାକୁ ଟପିଲା ଆରୋଗ୍ୟଙ୍କ ରୋଗୀଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ରବିବାର ମେ 10 ତାରିଖ ଦିନ ଦେଶରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଥିଲା 3,29,491। ଅନ୍ୟପକ୍ଷରେ ଏହି ଦିନ ଆରୋଗ୍ୟ ଲାଭ କରିଥିଲେ ମୋଟ 3,55,851 ଜଣ ରୋଗୀ। କରୋନାର ଦ୍ୱିତୀୟ ଲହର ଦେଶରେ ଆତଙ୍କ ସୃଷ୍ଟି କରିବା ପରେ ଗତ 2 ମାସ ଭିତରେ ଏହା ପ୍ରଥମ ଥର ପାଇଁ ଘଟିଛି ଯେଉଁଠି ସଂକ୍ରମଣ ହାରକୁ ଟପିଛି ଆରୋଗ୍ୟ ହାର। ଏହା ମହାମାରୀର ଅନ୍ଧାର ଭିତରେ ଦେଶ ପାଇଁ ଆଣିଛି ନୂଆ ଆଶାର ଆଲୋକ। ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ପରଠାରୁ ଆରୋଗ୍ୟ ହାରଠାରୁ ସଂକ୍ରମଣ ହାର ଉଚ୍ଚ ରହି ଆସିଛି। ମାର୍ଚ୍ଚ 10 ତାରିଖ ଦିନ ଦେଶରେ ନୂଆ ସଂକ୍ରମଣ 22,000 ଥିବାବେଳେ ସେହିଦିନ ଆରୋଗ୍ୟ ଲାଭ କରିଥିଲେ ମାତ୍ର 18,000। ଏହାପରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ସଂକ୍ରମଣ। ସେହି ଦିନଠାରୁ ମେ 9 ତାରିଖ ପର୍ଯ୍ୟନ୍ତ ଦୈନିକ ଆରୋଗ୍ୟ ହାରଠାରୁ ଅଧିକ ରହି ଆସିଥିଲା ସଂକ୍ରମଣ ହାର। ଏପରିକି ଅନେକ ଦିନ ଧରି ଲଗାତାର ସଂକ୍ରମଣ ହାର 4,00,000 ଉପରକୁ ରହି ଆସୁଥିଲା। ମାତ୍ର ମେ 10 ତାରିଖ ଦିନ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 4,00,000ରୁ କମ୍ ଦୈନିକ ସଂକ୍ରମଣ ରହିବା ସହିତ ଆରୋଗ୍ୟ ରୋଗୀଙ୍କ ସଂଖ୍ୟା ମଧ୍ୟ ସଂକ୍ରମିତଙ୍କଠାରୁ ଟପି ଯାଇଥିବାର ଜଣାପଡ଼ିଛି। ତେବେ କିଛି ରାଜ୍ୟରେ ଏବେ ବି ସଂକ୍ରମଣ ହାର ଆରୋଗ୍ୟ ହାରଠାରୁ ଅଧିକ ଥିବାବେଳେ ମହାରାଷ୍ଟ୍ର ଭଳି କରୋନା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ କେତେକ ରାଜ୍ୟରେ ସଂକ୍ରମଣ ହାର କମିବା ମଧ୍ୟ ଆଶ୍ୱସ୍ତି ଆଣିଛି। ମେ 10 ତାରିଖ ଦିନ ମହାରାଷ୍ଟ୍ରରେ 37,236 ନୂଆ ସଂକ୍ରମଣ ମାମଲା ରେକର୍ଡ କରାଯାଇଥିବା ବେଳେ ଆରୋଗ୍ୟ ରୋଗୀଙ୍କ ସଂଖ୍ୟା ରହିଛି 61,607। କେରଳରେ ଏହି ଦିନ ନୂଆ ସଂକ୍ରମିତଙ୍କ ସଂଖ୍ୟା 27,487 ଥିବାବେଳେ ଆରୋଗ୍ୟଙ୍କ ସଂଖ୍ୟା ରହିଛି 31,209। ସେହିପରି ଦେଶର ଅନ୍ୟତମ ଅଧିକ କୋଭିଡ୍ କ୍ଷତିଗ୍ରସ୍ତ ରାଜ୍ୟ ଉତ୍ତରପ୍ରଦେଶରେ ମେ 10 ତାରିଖ ଦିନ ନୂଆ ସଂକ୍ରମଣ ସଂଖ୍ୟା 21,227 ଥିବାବେଳେ ଆରୋଗ୍ୟଙ୍କ ସଂଖ୍ୟା ଏହାକୁ ଟପି 29,709 ପହଞ୍ଚିଛି, ଯାହା ନିଶ୍ଚିତ ଭାବେ ଶୁଭ ଖବର ବୋଲି କୁହାଯାଇପାରେ। ଏହିପରି କ୍ରମାଗତ ଭାବରେ ନୂଆ ସଂକ୍ରମଣ ହାରଠାରୁ ଆରୋଗ୍ୟ ହାର ବୃଦ୍ଧି ପାଇଲେ ଦେଶରେ ମହାମାରୀ ସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ରାଜ୍ୟ ସ୍ତରରେ ଲକ୍ଡାଉନ୍, ସଟ୍ଡାଉନ୍ ସହିତ ସମୟ ଅନୁସାରେ ଆବଶ୍ୟକୀୟ ଅମ୍ଳଜାନ, ଜୀବନ ରକ୍ଷାକାରୀ ବିଭିନ୍ନ ଔଷଧ ଇତ୍ୟାଦି ସଂକ୍ରମିତଙ୍କୁ ଯୋଗାଇ ଦିଆଯାଉଥିବାରୁ ଦେଶରେ ସଂକ୍ରମଣ କମିବା ସହିତ ଆରୋଗ୍ୟ ହାର ବୃଦ୍ଧି ପାଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।